କିଏ ଖାଇବାକୁ ଆଳୁ ଚପ୍। ମୋ ମାମା ବନେଇଛି ଆଳୁ ଚପ୍। ଆସ ଆମ ଘରକୁ। ଆମ ଘରେ ବହୁତ ଟେଷ୍ଟି ଆଳୁ ଚପ୍ ବନେଇଛି। ଖାଇଲେ ମଜା ଆସିବ। ଅଦରକ ଭାଇ ଚା ବି ମିଳିଲେ ତମେ ବହୁତ ଆନନ୍ଦ ହେବ। ତମକୁ ଆସୁନି ତମେ ମୋବାଇଲ ଦେଖି ପିଅ। ଆମକୁ କାମ କରିବାକୁ ପଡ଼ିବନି। ତମେ ବର୍ଷା ଆସିପାରିବନି। ତମେ ଭିଡ଼ିଓ ଦେଖି ବନେଇକି ଖାଇପାରିବ। ଅଦରକ ଭାଇ ଚା ବି ତମକୁ ଆମେ ଦେଖେଇ ପାରିବୁ। ସନ୍ଧ୍ୟାବେଳେ ଆମେ ଭିଡ଼ିଓ କଲାବେଳେ ଆମେ ତମକୁ ଦେଖେଇବୁ କେମିତି ଅଦରକ ଭାଇ ଚା ହେଉଛି। ଏବେ ଆମେ ଦେଖିଲେ ନା ତ ଆଳୁ ଚପ୍ କେମିତି ବନା ହେଉଛି। ତେବେ ଯାଇକି ଘରରେ ଆଳୁ ଚପ୍ ବନାନ୍ତି। ଅଦରକ ଭାଇ ଯାଇ ବନେଇକି ମଜା ନିଅନ୍ତି। ଖାଦ୍ୟ